କୋଭିଡ କଟକଣା ଭିତରେ ପାଳନ କଲେ ମହାବିଶୁଭ ସଂକ୍ରାନ୍ତି। ଆଜି ପବିତ୍ର ମହାବିଶୁଭ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ ଅବସରରେ ଅଗଣିତ ଭକ୍ତ ଏବଂ ସମଗ୍ର ଜିଲ୍ଲାବାସୀ ଆନନ୍ଦ ସହ କିଭଳି କରୋନା ମହାମାରୀ ଦୂରେଇ ଯିବ ସେ ନେଇ ସମସ୍ତଙ୍କ ଆଶା ଓ ବିଶ୍ୱାସ ରହିଥିବା ନଜର ଆସିଛି। ଏହି ନବବର୍ଷରେ ସମସ୍ତଙ୍କ ସୁଖ ଓ ସମୃଦ୍ଧି ନିମନ୍ତେ ପ୍ରଭୁଙ୍କ ପାଖରେ ଭକ୍ତ ବିନମ୍ର ପ୍ରାର୍ଥନା କରିବା କହିଛନ୍ତି ଭକ୍ତ। କାରଣ ବିଗତ ଏକ ବର୍ଷ ଧରି କରୋନା ମହାମାରୀ ସାରା ଜଗତକୁ ଗ୍ରାସିଥିବାରୁ ସମସ୍ତ ପର୍ବପର୍ବାଣି ନିରାଡ଼ମ୍ବରରେ ପାଳିତ ହେଉଥିବା ବେଳେ ଚଳିତ ବିଶୁଭ ସଂକ୍ରାନ୍ତି ମଧ୍ୟ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏବଂ ସବୁଠୁ ବଡ କଥା ହେଲା ଭକ୍ତଙ୍କ ମହଲରେ ନିହାତି ଭାବରେ କିଛି ପରିମାଣରେ ଭାବାବେଗକୁ ଆଘାତ ଲାଗିଥିଲେ ସୁଦ୍ଧା ସମସ୍ତଙ୍କ ମନରେ ସେହି ଗୋଟିଏ କଥା କରୋନା କିଭଳି ଦୂରେଇ ଯାଉ ଏହା ହିଁ ଏକାନ୍ତ କାମନା ଥିବା ପ୍ରକାଶ କରିଛନ୍ତି ଭକ୍ତ। ଜ୍ୟୋତିଷ ଶାସ୍ତ୍ରୀ ବିରଞ୍ଚି କୁମାର ତ୍ରିପାଠୀ ଅଷ୍ଟଧାତୁ ହନୁମାନ ମନ୍ଦିର ଆଜିକୁ 10 ବର୍ଷ ହେଲା ମୁଁ ପୂଜା କରି ଆସୁଛି। 10 ବର୍ଷରେ ଆମେ ବହୁତ ଆୟୋଜନ କରୁଥିଲୁ, 10,000-15,000 ଲୋକଙ୍କର ଆମର ବ୍ୟବସ୍ଥା ହେଉଥିଲା। ଏଇଟା ବିଗତ 2 ବର୍ଷ ହେଲା ଆମେ ଏଇ କରୋନା ପାଇଁ କିଛି କରିପାରୁନୁ, ଖାଲି ବିଧିମତ ଭାବରେ ଆମେ ପୂଜାପାଠ କରୁଛୁ ଯେଉଁଟାକି ଆମ ଲୋକକୁ ଏଡ଼ କରିପାରୁନୁ। କଟକଣା ଭିତରେ ଆମେ ଯାହା କିଛି ବି କରୁଛୁ ସେଇଟା ଖାଲି ବିଧିମତ ପୂଜା ହେଉଛି, ଆଉ ଲୋକଙ୍କ ପାଇଁ ଆମେ ଯାହା କରୁଛୁ ସେମାନେ ବାହାରୁ ଦର୍ଶନ କରିକି ଯାଉଛନ୍ତି ଭକ୍ତ ଗୁଡ଼ାକ, ଆଉ କୌଣସି ପ୍ରୋଗ୍ରାମ୍ ବି ଆମେ କରିନ କରନ୍ତୁ। ପ୍ରଭୁଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଏଇ ମହାମାରୀରୁ ଯେମିତି ଲୋକଙ୍କୁ ମୁକ୍ତି ମିଳିବ, ଯେଉଁଭଳି ସରକାରଙ୍କର କରୋନାରୁ ଏହିପରି ସମସ୍ତଙ୍କୁ ମୁକ୍ତି ମିଳିବ ତାହା ହିଁ ଆମର ଏତିକି ଭଗବାନଙ୍କ ଆଗରେ ପ୍ରାର୍ଥନା ଜଣାଏ। ବଲାଙ୍ଗୀରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍, ଓଡ଼ିଶା।